କଣ ଆପଣମାନେ ଏବେ ଚିନ୍ତିତ ଅଛନ୍ତି କି 2026ରେ ଡିଏଲ୍ଏଡ୍ ବା ସିଟି ଜଏନ୍ କରିବା ଭଲ ଡିସିସନ୍ କି ନୁହେଁ? ଯଦି ଆପଣ ଟିଚିଂ ଲାଇନରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ତେବେ ଡିଏଲ୍ଏଡ୍ ଏବଂ ସିଟି ଭଲ ଅପସନ୍ ହୋଇପାରେ। ସ୍ପେଶାଲି ପ୍ରାଇମେରୀ ଟିଚର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଡିଏଲ୍ଏଡ୍ ବା ସିଟି ଏବେ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ରୁହନ୍ତୁ ଆଜ୍ଞା, କମ୍ପିଟିସନ ମଧ୍ୟ ବହୁତ ଇନକ୍ରିଜ ହେଇଯାଇଛି। ଡେ ବାଇ ଡେ ବହୁତ ସାରା ପିଲାମାନେ ସିଟି ପାସ୍ ଆଉଟ୍ ପିଲାମାନେ ଏବେ ବି ଏଇଠାରେ ଅଛନ୍ତି। କେବଳ ଡିଏଲ୍ଏଡ୍ କଲେ ହେବନି ଆଜ୍ଞା, ପ୍ରିପାରେସନ ସହିତ ସ୍କିଲ୍ ମଧ୍ୟ ଆବଶ୍ୟକତା କରୁଛି। ବିଇଡି ଭଲ ନା ଡିଏଲ୍ଏଡ୍ ଭଲ? ଆପଣଙ୍କ କ୍ୟାରିୟର ଗୋଲ ଉପରେ ଡିପେଣ୍ଡ କରେ ଆପଣ କୋଉ ଷ୍ଟ୍ରିମ୍ ଚୁଜ୍ କରିବେ, ବିଏଡ୍ ନା ଡିଏଲ୍ଏଡ୍। ଯଦି ପ୍ରକୃତରେ ଆପଣ +2 ମାତ୍ର ପାସ୍ କରୁଛନ୍ତି, ଶୀଘ୍ର ଟିଚିଂ ଅପରଚ୍ୟୁନିଟି ଚାହୁଁଛନ୍ତି, ଡିଏଲ୍ଏଡ୍ ୟୁଜଫୁଲ୍ ହୋଇପାରେ। କିନ୍ତୁ ପ୍ରପର ପ୍ଲାନିଂ ଛଡ଼ା ଜଏନ୍ କଲେ ଫ୍ୟୁଚରରେ ଆପଣ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ସେଥିପାଇଁ ଆଡମିସନ୍ ଉପରୁ ଫୁଲ୍ ରିସର୍ଚ୍ଚ କରନ୍ତୁ, ଡିସିସନ୍ ନିଅନ୍ତୁ, ବଡ଼ମାନଙ୍କୁ ପଚାରନ୍ତୁ ଏବଂ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ସେଇମାନଙ୍କୁ ପଚାରନ୍ତୁ କେତେ ଷ୍ଟ୍ରଗଲ୍ ରହିଛି ସିଟି ଆଡମିସନ୍ ପରେ। କମେଣ୍ଟ କରନ୍ତୁ ଯଦି ଆପଣ ପ୍ରକୃତରେ ଡିଏଲ୍ଏଡ୍ ବା ସିଟି ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ। ଏଭଳି କ୍ୟାରିୟର ଗାଇଡେନ୍ସ ସର୍ଟ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ 2026ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଡିଏଲ୍ଏଡ୍ ବା ସିଟି।